କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟର ମିଶନ ଶକ୍ତି ସଭାଗୃହରେ ବ୍ଲକ ସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୋଇପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ ଓ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ସୀମାଞ୍ଚଳ ମହାପାତ୍ର ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଲୋକପ୍ରତିନିଧି ବ୍ଲକସ୍ତରୀୟ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସରକାରୀ କର୍ମଚାରୀ, ବେସରକାରୀ ସଂସ୍ଥା, କଲେଜ ଛାତ୍ରୀମାନେ ଉପସ୍ଥିତ ରହି ରକ୍ତଦାନ କରିଥିବାର ଜଣାପଡ଼ିଛି। ସବୁ ସମୟରେ ଜନସାଧାରଣଙ୍କୁ ରକ୍ତ ଦରକାର ପଡ଼ୁଥିବା ବେଳେ ରକ୍ତ ଅଭାବରୁ କେହି କେହି ମଧ୍ୟ ମୃତ୍ୟୁବରଣ କରୁଥିବାର ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ ବ୍ଲକସ୍ତରୀୟରେ ଏହିପରି କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରାଯାଉଥିବାର ଜଣାପଡ଼ିଛି। ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ସୀମାଞ୍ଚଳ ମହାପାତ୍ର କହିଥିଲେ ଯେ ଡିସେମ୍ବର 3 ତାରିଖରୁ ଏହି ଅଭିଯାନ ଆରମ୍ଭ କରାଯାଇ ବିଭିନ୍ନ ବ୍ଲକରେ କରାଯାଉଥିବା ବେଳେ ଆଜି ବୋଇପାରିଗୁଡ଼ା ବ୍ଲକରେ ପାଳନ କରାଯାଇଛି ବୋଲି ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।